ସରକାରର ଗୋଟେ ଯୋଜନା ଅଛି, ବେଟି ପଢାଓ ବେଟି ବଚାଓ, ବେଟି ପଢାଓ ବେଟି ବଚାଓ। ହେଲେ ପୁଅ ମାନେ ଦୌଡି ଦୌଡି ପଟପଟିଆ ତେଲ ତାମିଲନାଡୁ ଭାଗ ମୋର ଜାଗା ଦାଦନ ଖଟି ଖଟି ରେ ବୁଆ। ଇ ସରକାର ଲାଗି ଆମକେ ଦାଦନ ଖଟବାର କେ ପଡୁଛେ ବ। ଇହେ ବୁଆ ତାମିଲନାଡୁ ଯିବୁ ବେଲେ ଚାଲବ ବୁଟ ସୁଟ ମାରି କରି ଆଇବୁ। ମୋର ବୁଆର ବସ୍ତୁ ମାରମି ସଲା ଆର ଲୋକ ନାଇଁ ପାଇଲୁ ତୋର ମୁହେ ଖେଜୁର କଣ୍ଟା ଟୁହେ ଟୁହେ ପିଟମି। ଇହେ ବୁଆ ଗୋ ମରି ଯିବାର ଫନ୍ଦା ହେଲା ବ। ଦୁନିଆରେ ମୋର ଭାଇ କିଛି ଲୋକ ନା କେ ଏନ୍ତା ହିସାବେ ଢୁକେଇ କରି ଖୁଡ଼କଳଉ ଦେସନ ବାବୁ ତାକର ନାକୁ ହୀରା ଜରୁଛେ। ଆର ନାଇଁ ଯିବ ତାମିଲନାଡୁ ଦାଦନ ଖଟି ଦାଦନ ଖଟି ଖଟି ମୋର ପକାଇବ ଭୋଟ ବୋଲା ହେବ ଭୋଟ ଦେଇ ଆର ଦାଦନ ଖଟି ଯିବ। ଓ ନାଇଁ କରବୁ ବୁଆ ନେତା ଭୋଟ ମାଗି ହେଲେ ଗିରିନ କାଲିନି କାଲି ଗିରିନ ଯା ତେ କରବୁ। ମୁଇଁ ତ ବାଗଧରା ନେତା କି ବାଣ୍ଡି ଖୁଟି ଧରି କରି ନାଇଁ ଦୌଡ଼ାଲି ବେଲେ ମୋର ନା ପାର୍ବତୀ ଦେବୀ ନୁହେ। ମାଟି ମାଟି ଆମର କୋଶଳର ମାଟି ପିଲା ହେଇ ଯାଉଛେ ଗରିବ আর কানে করবা বুধি নাই সে তো যাউছে তামি। আরে শিকার তুনে আমর হিছে মন গো জলদি আনো ওতে যা জমা পড়ুছে এই বাঘ ধরে শিকার খাবার লাগি তামিল লড়ু যাউছেন ব।